ଅଲି ଅଲି ନଣନ୍ଦ ଅଠର ଭାଉଜଙ୍କ ଠାରୁ ନେଇଥିଲେ ଦାମୀ ନଣନ୍ଦ ପୁଟୁଳି। ଭାଇ ଭଉଣୀଙ୍କୁ ମୁହାଁମୁହି ଜେରା କଲା ପୋଲିସ। ଠକ ରମେଶଙ୍କ ଅଲି ଅଲି ଭଉଣୀ ରଶ୍ମିତା ବେହୁରା। ଭାଇକୁ ବାହା ହେବା ପାଇଁ ଅନେକ ମହିଳାଙ୍କୁ ପ୍ରବର୍ତ୍ତାଉଥିଲେ ରଶ୍ମିତା। ବାହାଘର ପରେ ଭାଉଜଙ୍କ ଠାରୁ ନଣନ୍ଦ ପୁଟୁଳି ନେଉଥିଲେ। ଭଉଣୀଙ୍କ ସହ ସିଣ୍ଡିକେଟ୍ରେ ସାମିଲ ଥିଲେ ରମେଶଙ୍କ ଭିଣୋଇ ଓ ଡ୍ରାଇଭର। ଦୁଇ ଦିନରେ ମାରାଥନ ଜେରା ପରେ ଆଜି ରମେଶଙ୍କ ଭଉଣୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଖୁଣ୍ଟୁଣିରେ କମାର ନୂଆଗାଁରେ ଥିବା ରମେଶଙ୍କ ଫାର୍ମ ହାଉସରେ ଚଢ଼ାଉ କରିଛି ପୋଲିସର ସ୍ୱତନ୍ତ୍ର ଟିମ୍। 5 ଏକର ଜମି ରମେଶଙ୍କ ଦ୍ୱିତୀୟ ପତ୍ନୀ କମଳା ସ୍ୱାଇଁଙ୍କ ନାଁରେ ରହିଥିବା ବେଳେ ପ୍ରାୟ 10 ଏକର ଜମି ମାଡ଼ି ବସିଥିବା ଜଣାପଡ଼ିଛି। ବାହାଘର ପରେ ମହିଳାଙ୍କୁ ଏହି ଫାର୍ମ ହାଉସ ଆଣି ବୁଲାଉଥିଲା ରମେଶ। ବଡ଼ କଥା ହେଉଛି, ଆନ୍ଧ୍ର ବ୍ୟବସାୟୀଙ୍କ ଠାରୁ ଠକେଇ କରି ଆଣିଥିବା ଦାମୀ ଫଳ ଗଛଗୁଡ଼ିକ ଏହି ଜମିରେ ଲଗାଇଛି ରମେଶ। ଫାର୍ମ ହାଉସରେ ସାରେ ଜାଗାଟା କିଣିଲା ପରେ ମୋ ହଜବେଣ୍ଡ ସବୁ ବୁଝାବୁଝି କରନ୍ତି ଆଉ। ଫାର୍ମ ହାଉସ ଆସି ରୁହନ୍ତି? ହଁ ରୁହନ୍ତି। ଦିନେ ରୁହନ୍ତି ନା ରାତି? ଦିନ ରାତି 24 ଘଣ୍ଟା। ଭିଡ଼ିଓ କଲ୍ ଦ୍ୱାରା ମଧ୍ୟ ଆମେ ତାଙ୍କ ଭଉଣୀଙ୍କୁ କଥାବାର୍ତ୍ତା କରାଇଲୁ। ଯେଉଁଥିରୁ ସେହି କମ୍ପ୍ଲେନର ମହିଳାମାନେ ତାଙ୍କୁ ତାଙ୍କର ଭଉଣୀ ବୋଲି ଚିହ୍ନିଲେ ଏବଂ ବାହାଘରରେ ଇଏ ଉପସ୍ଥିତ ଥିବାର ମଧ୍ୟ କହିଲେ। ସେ ମହିଳା ଜଣକୁ ତାଙ୍କ ଭଉଣୀଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ତାଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ। ଆମଷ୍ଟି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଛି। ଆମେ ରେଭିନ୍ୟୁ ଅଥରିଟିଜକୁ ଫାର୍ମ ହାଉସର ଓନରସିପ୍ ଏବଂ ତାକୁ କାହାଠୁ ଆକ୍ୱାୟାର୍ କଲେ, କେମିତି ଆକ୍ୱାୟାର୍ କଲେ, କେବେ ଆକ୍ୱାୟାର୍ କରିଛନ୍ତି ଏବଂ ସାଇଜ୍ କେତେ ଅଛି ତାର ଆମେ ତାର ତଥ୍ୟ ମାଗିବୁ। ସେପଟେ କାମାକ୍ଷା ନଗରରେ ଥିବା ରମେଶଙ୍କ କ୍ଲିନିକରୁ ଆସିଛି ସାଂଘାତିକ ଚିତ୍ର। କ୍ଲିନିକ ଭିତରେ ରହିଛି ଗୁପ୍ତ ସୁଡ଼ଙ୍ଗ ଓ ଗୁପ୍ତ କୋଠରୀ। ଚର୍ଚ୍ଚା ହେଉଛି ଏହି ଗୁପ୍ତ କୋଠରୀରେ ରୋଗୀ ଦେଖିବା ବାହାନାରେ ଅଙ୍ଗ ତସ୍କରୀ କରୁଥିଲା ରମେଶ। ଏପରିକି ଜେରକ୍ସ ମେସିନ୍ରେ ଏକ୍ସରେ କରିବା ସହ ଲୋକଙ୍କୁ ଭୁଲ ରିପୋର୍ଟ ଦେଉଥିଲା ରମେଶ। ରମେଶଙ୍କ ପୈତୃକ ଘରକୁ ଯାଇ ଛାନଭିନ କରିଛି ପୋଲିସ। ରମେଶଙ୍କ ବାପା 2ଟି ବିବାହ କରିଥିବା ବେଳେ ରମେଶଙ୍କ ଭାଇ ଓ ମାଆକୁ ପଚରାଉଚରା କରିଛି ପୋଲିସ। କଲିକତାର ଏକ ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ ଗାଁରେ ଥିବା ରମେଶଙ୍କ କୁକୁଡ଼ା ଫାର୍ମକୁ ସିଲ୍ କରିବା ସହ ଠକେଇ କରି ଆଣିଥିବା ଦାମୀ ମେସିନ୍କୁ ବି ଜବତ କରିଛି ପୋଲିସ। ମୁଁ ସାର୍ ଏଇ ହାଡ଼ ଭଙ୍ଗା ଆସିଲେ ଫଟୋ ଉଠାଏ ବା ସଇଲା ମୋର ଘର, ଯେହେତୁ ଘରେ ଏଠି ରହୁଛି ଯେତେବେଳେ ତେଣୁ ଚାବି ମୋ ପାଖରେ ଅଛି। ଘର ଦ୍ୱାରା ଏଇ ଝାଡ଼ୁ ଝୁଡ଼ା ଭଲ ମନ୍ଦ ଏସବୁ ଜିନିଷ ବି କରେ ଆଉ ଏକ୍ସରେଟାକୁ ଜଗିଥାଏ ବା ସିଏ କୁହନ୍ତି ଏକ୍ସରେ କରିବୁ ଚଳିବୁ ତୋର। ଆଉ ଏକ୍ସରେ ମେସିନ୍ ବି ମଝିରେ ଖରାପ ହେଲା, ତାକୁ କଲିକତା ନେଇଥିଲି ଫେରେଇକି ଆଣିଲି, ଗୋଟେ ଲୋକାଲ ମିସ୍ତ୍ରୀ ପୋଡ଼ିଗଲା ପୁରା ଏକଦମ। କଲିକତାର ଜଣଙ୍କୁ ଠକିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ କରୁଛି କୁକୁଡ଼ା ହେଚିଂ ମେସିନ୍ ଇକ୍ୱିପମେଣ୍ଟ ଯେଉଁ ଅଛି ସେଇଟା ସେ ଠକିଥିଲେ। ସେ ଏବଂ ତାଙ୍କର ଯେଉଁ କୁକୁଡ଼ା ଫାର୍ମ ଥିଲା ଯେଉଁଥିରେ 6ଟି ମେସିନ୍ ଅଛି ସେ କୁକୁଡ଼ା ଫାର୍ମକୁ ଆମେ ସିଲ୍ କରିକି ଲୋକାଲ ପୋଲିସ ଷ୍ଟେସନକୁ ଜଣାଇ ଦେଇଛୁ। ରମେଶଙ୍କ ଭିଣୋଇ ଓ ଡ୍ରାଇଭର ଫେରାର ଥିବା ବେଳେ ସେମାନଙ୍କୁ ଖୋଜୁଛି ପୋଲିସ। ଅଧିକ ତଦନ୍ତ ପାଇଁ ଉଭୟ ଭାଇ ଭଉଣୀଙ୍କୁ ଆଉ 7 ଦିନ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଆବେଦନ କରିବ। ଆଠଗଡ଼ରୁ ସୁଶାନ୍ତ ସାହୁ ଓ ପରଜଙ୍ଗରୁ ସୂର୍ଯ୍ୟକାନ୍ତଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।